ପଇସା ଖର୍ଚ୍ଚ ହେଇଛି, ପାଲା ପ୍ରୋଗ୍ରାମ ରଖା ହେଇଛି, ଏତିକି ବେଳ ଏତେ ସମୟ ରାତି ହେଲାଣି 8:30, ମାତ୍ର 10-12 ଭକ୍ତ ବସିଛନ୍ତି, କ'ଣ କରାଯିବ? ୟାର ଏତେ ଆୟୋଜନ କରିବା ଭିତରେ ମନ ଭିତରେ କ୍ରୋଧ ଜାତ ହେଉଛି ଯେ ଭକ୍ତମାନଙ୍କ ଭିତରେ ସଚେତନ ନାହିଁ, 4-5 ଗାଁର ଭକ୍ତ, କିନ୍ତୁ ପରସ୍ପର ଭିତରେ ହିଂସା ବାଦ ଆଉ ଦ୍ୱନ୍ଦ୍ୱ ତର୍କ ଏହା ସୃଷ୍ଟି ହେଇ ସିଏ ଅଲଗା ଜାଗାରେ ଗୋଟେ ଗୋଷ୍ଠୀ କରୁଛନ୍ତି, ଇଏ କିଛି ଜଣ ଭକ୍ତକୁ ମେଳେକି ସିଏ ଗୋଟେ ଜାଗାରେ ଅଟକିଯାଇଛି, କିଏ ବନ୍ଦ କରିଦେଉଛି ସେଠିକି ଯିବନି, ଏହାର କାରଣ କାହିଁକି ହେଲା? ନା କେବଳ ସାଧୁସଙ୍ଗର ଅଭାବ, ଯେତେ ଜ୍ଞାନ ଜାଣିଲେ କ'ଣ ହବ, ଅହଙ୍କାରଟା ସେତିକି ବୃଦ୍ଧି ହେଇଛି, ମୁଁ ସବୁଠୁ ଜାଣିଲା ବାଲା। ତେଣୁ ଠାକୁର କ'ଣ ଲେଖିଲେ, ସେଇ ସଦାଭାବ କଥାରେ ଲେଖିଲେ, ଶ୍ରେଷ୍ଠ ହେବି ବୋଲି କରି ଲଗାନ୍ତି କଳହ, ସେଠାରୁ ଅନ୍ତର ହୋଇଥାନ୍ତି ଦୟାମୟ। ସେଠି ସମସ୍ତେ ନିଜକୁ ନିଜେ ଶ୍ରେଷ୍ଠ ମନେ କରନ୍ତି, ସେଇଠି ଭଗବାନ ନଥାନ୍ତି। କିନ୍ତୁ ଆଧ୍ୟାତ୍ମିକ ରାଜ୍ୟରେ ଭାଗବତର ଭଣତି କରୁଥିବା ମହାତ୍ମାଙ୍କୁ ତମେ ଯଦି ଅନୁସରଣ କରିବ, ଏତେ ବଡ଼ ମହାନ ବ୍ୟକ୍ତିତ୍ୱ ଯାହାର ପରିଚୟ ଦେଇଛନ୍ତି, କହି ମୂଢ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ, କହିହୀନ ଜଗନ୍ନାଥ କହେ ପାମର ଜଗନ୍ନାଥ, ନିଜକୁ ଦିନହୀନ ପାମର ମୂଢ ମନେ କରିବା ବ୍ୟକ୍ତି, ତାଙ୍କ ପଛରେ ଏତେ ବଡ଼ ମହାନ କାର୍ଯ୍ୟ ଲୁଚି ରହିଛି। ଠାକୁର ଅଭିରାମ ପରମର୍ଶ କ'ଣ କହିଛନ୍ତି, ନୁହଇ ମୁଁ ବିପ୍ର ନୃପ ବୈଶ୍ୟ ଶୂଦ୍ର କ୍ଷତ୍ରି ଗୃହସ୍ଥ ବାବାନ ପ୍ରସ୍ତ, ନୁହଇ ମୁଁ ବିନୋଦ ବିହାରୀଙ୍କର ପାଦ ପଙ୍କଜରେ ସରରେ ପଶିଛନ୍ତି ବିଶୁଦ୍ଧ ଭାବରେ, ତାହାଙ୍କ ଦାସର ଦାସ ହୋଇଅଛି ମୁଁ, ତାଙ୍କ ପାଦ ଧୂଳିରେ ମୁଁ ଅଭିଷିକ୍ତ। ଏଇ କଥା ଭଗବାନ କୃଷ୍ଣ କହିଥିଲେ, କହିଲେ ମତେ ଯିଏ କରେ ଆସ, ମୁଁ ତାର କରେ ସର୍ବନାଶ, ମୁଁ ଯାହାକୁ ଅନୁଗ୍ରହ କରେ ବେକେ ସମ୍ପଦ ତାର ହରେ, ପୁଣି ଯିଏ ମୋର ପାଦ ଛାଡ଼େ ନା, ଫିଙ୍ଗିଦେଲେ ମଧ୍ୟ ପଳେଇ ଆସିକି ପଶେ, ସେ ଶରଣ ଜଣକୁ ମୁଁ କ'ଣ କରେ, ତାର ଆଗରେ ଆଉ ପଛରେ ଗୋଡ଼େଇ ଥାଏ, ଆଗରି ଥାଏ ବେନି ପାସେ, ତାର ଚରଣ ରେଣୁ ଆସେ, ତା ଦେହରୁ ଟିକେ ଧୂଳି ମୋ ଦେହରେ ପଡ଼ିଯାଉ, କାରଣ ସେ ପରୀକ୍ଷା ଶୁଦ୍ଧ ହେଇ ହେଇ ଏତେ ପବିତ୍ର ହେଇଯାଇଛି ଯେ କି ତା ପାଦ ଧୂଳିରେ ଟିକେ ପଡ଼ିଲେ ମୁଁ ପବିତ୍ର ହେବି ବୋଲି ଭଗବାନ ଆବୁରି ଥାନ୍ତି ଆଗପଟେ ଆଉ ପଛପଟେ ଥାଏ। ଭଗବାନଙ୍କର ଭକ୍ତମାନଙ୍କର ଏଇ ଶିକ୍ଷା ଯେ ଭାବ ରାଜ୍ୟକୁ ଗଲେ ଚୈତନ୍ୟ ମହାପୁରୁଷ କହୁଛନ୍ତି, ଯଦି ତୁମେ କୀର୍ତ୍ତନ କରିବ ତାକୁ ଓଲଟେଇକି କୀର୍ତ୍ତନ କର, ନର୍ତ୍ତକି ହେଇଯା, ଭାବରେ ବଢ଼ିଯାଅ। ଚୈତନ୍ୟ ମହାପୁରୁଷଙ୍କର ମୂଳ ମନ୍ତ୍ର ଥିଲା ମାଗୁର ମାଛ ଝୋଲ ଯୁବାନାରୀ ପୋଲ ବେଟା ହରିଆ ହରିଆ ପୋଲ, ଲୋକ ଯେମିତି ମତରେ ବୁଝୁଛନ୍ତି ବୁଝନ୍ତୁ, ତତ୍ତ୍ୱରେ ତାକୁ କ'ଣ କହିଲେ, ଆଲୋଚନାରେ ଜ୍ଞାନୀମାନେ ବିଚାର କଲେ, କହିଲେ ଯେମିତି ଲୋକମାନଙ୍କୁ ଝୋଳ ଖାଇବାକୁ ଭଲ ଲାଗେ, ତାଙ୍କ ରୁଚି ଅନୁସାରେ ଖାଦ୍ୟ ଯଦି ତାଙ୍କୁ ଖାଇବାକୁ କହିବ ତାହେଲେ ଲୋକ କିଛି ଗ୍ରହଣ କରିବେ ତୁମ କଥା। ମଦ୍ୟପକୁ ଯଦି କହ ମଦ ପିଇବା କିଛି ଦୋଷ ନୁହଁ, କିନ୍ତୁ ମଦ ପିଅ ତା ପୂର୍ବରୁ ଶ୍ରୀଟା ଲଗେଇ ଦିଅ, ସେଟା ଶ୍ରୀମଦ ହେଇଯିବ। ଆଉ ଶ୍ରୀମଦ କାହାକୁ କୁହାଯାଏ, ନା ଭାଗବତକୁ କୁହାଯାଏ। ତେଣୁ ଭାଗବତ ରୂପକ ମଦ ପିଅ, ଭାବ ରୂପକ ମଦ ପିଅ, ଭକ୍ତି ରୂପକ ମଦ ପିଅ, ଜ୍ଞାନ ରୂପକ ମଦ୍ୟ ପିଅ, ମଦ୍ୟପ ଜାଣେ ମଦ ଖାଇ ସତ୍ୟ ଅସତ୍ୟ ନ ଜାଣି, ଜ୍ଞାନୀ ଏମନ୍ତ ରସେ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ହେଲେ ଭକ୍ତିର ମାଦକ ଯେତେବେଳେ ତମ ଭିତରେ ଉଦୟ ହେଇଯିବ, ସେ ଭାବ ବିହୋଳ କରିଦେବ, ଭାଙ୍ଗ ଖାଉଥିବା ଲୋକ ଯେମିତି ଦେଖିବେ ଯେ ବିହୋଳ ହେଇଯାଉଛି, ମଦ୍ୟପ ଭାବରେ ବିହୋଳ ହେଇଯାଉଛି, ଭକ୍ତି ଉଦୟ ହେଇଗଲେ ତମକୁ ବିହୋଳ କରିଦେବ। ତେଣୁ ଚୈତନ୍ୟ ମହାପୁରୁଷ ଆସିଲେ ଓଡ଼ିଶା ରାଜ୍ୟ, ତାଙ୍କର ଧର୍ମ ପ୍ରଚାର କରି କରି ଦେଖିଲେ ଯେ ଏଠି ତ ବ୍ରହ୍ମବାଦ ଦେଶ, ଜଗନ୍ନାଥ ସଂସ୍କୃତି, ଏଠି ତତ୍ତ୍ୱର ଖଣି, ଏଠି ମୁଁ କ'ଣ ନାମ ନେବି, ବାହ୍ୟ ନାମ କିଏ ଗ୍ରହଣ କରିବ ଯେ ତତ୍ତ୍ୱରେ ବୁଝନ୍ତି। ସେ କହିଲେ ଏଠି ସବୁ ଅଛି, କିନ୍ତୁ ୟା ଭିତରୁ ବିଭିନ୍ନ ପ୍ରକାର ରାସାୟନିକ ସୃଷ୍ଟି ହେବ, ଯୋଉଟାକି ରସ, ସେ ରସଟା ସେମାନେ ପାଇନାହିଁ। ହରିନାମରେ କି ରସ ଅଛି,
ପାନ କଲା ଲୋକ ସିନା ଜାଣୁଛି ଏ ରସ ପାଇ ନାହାନ୍ତି, କେବଳ ନାମଟା ଘୋଷିଲେ କଣ ହବ, ତା ପିଇବାର ସ୍ୱାଦଟା ବି ଜାଣିନାହାନ୍ତି, ତେଣୁ ମଦ ପିଇକି କେମିତି ମାତଲ ହୁଅନ୍ତି ମାତଲ ହବାଟା ଶିଖେଇଲେ, ଅର୍ଥ ଭାବରେ ବିହୋଳ ହେଇଯିବାର ଭାବଟି ସେ ବତେଇ ଦେଲେ। ଆମେ ତତ୍ଵ ଜାଣିଲେ କଣ ହବ, ଆମେ ତ ସେ ଭାବ ନାହିଁ, ପ୍ରେମ ନାହିଁ, ସମତା ନାହିଁ, ତାହେଲେ ଆମେ କି ତତ୍ଵ ବୁଝୁଛେ। ଭାଗବତରେ ଆମକୁ ବତେଇଛନ୍ତି ପଣ୍ଡିତ କିଛି ବହି ପଢିକି ନୁହେଁ, କବୀର କହିଲେ ପୋଥି ପଢି ପଢିଛନ୍ତି କହିବା ପଣ୍ଡିତ ହୁଏ ନା କହି ଢାଇ ଅକ୍ଷର ପ୍ରେମିକା ଯୋଉ ପରେ ସୁପଣ୍ଡିତ ହୋଇ କହିଲେ ଅନେକଟା ଅକ୍ଷର ଯେ ପ୍ରେମ ଜାଣିଛି ତାର ବହି ପଢା ଜ୍ଞାନ କିଛି ଦରକାର ନାହିଁ। ଗୋପୀ ମାନେ କିଛି ଶାସ୍ତ୍ର ପୁରାଣ ପଢିନଥିଲେ, ଦେବାଦେବୀ ଉପାସନା କରିନଥିଲେ, କିନ୍ତୁ ସେ ଭଗବାନଙ୍କୁ ଏତେ ଶୀଘ୍ର ଲାଭ କରିବା ପଛରେ କଣ ପୁଣ୍ୟ ଥିଲା ନା? ଅନେକ ଜନ୍ମ ପୁଣ୍ୟ କରି ଗୋପେ ଜନ୍ମିଲେ ଗୋପରେ ଯେଉଁମାନେ ଜନ୍ମ ହେଇଥିଲେ ସେ ଗୋପୀ ତା ନୁହଁ, ଗୋପରେ ଏବେ ଅଛନ୍ତି ଗୋପୀମାନେ, ଗୋପପୁର ଅଛି କିନ୍ତୁ ସେଠି ଗଲେ ଗୋପୀମାନଙ୍କ ଯେ ସେ ଭାବ ଅଛି କହିହବ ଯେ ଗୋପରେ ଯିଏ ଜନ୍ମ ହେବେ ସେ ଗୋପୀ? ଗୋପୀ ହଉଛି ଗୋଟେ ଭାବ, ଗୋପୀ ଭାବ, ସେ ଭାବଟା ଯେ ହେଲା ଗୋପୀ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଯିଏ ଭକ୍ତିରସ ସୃଷ୍ଟି କରି ଭଗବାନଙ୍କୁ ପାନ କରାଏ ସେ ହେଲା ଗୋପୀ। ତେଣୁ ଇନ୍ଦ୍ରିୟ ବ୍ୟାପାର ଦ୍ଵାରା ଧର୍ମ ଅନୁଶୀଳନ କୃଷ୍ଣ ଅନୁଶୀଳନ ଯେ ନିତ୍ୟ କରେ ସେ ଧର୍ମବଦ୍ଧ ଜନ, କିନ୍ତୁ ଆମର ସେ ଇନ୍ଦ୍ରିୟ ମାନେ ଅଛନ୍ତି କିନ୍ତୁ ଆମ ଭିତରେ ସେ ଇନ୍ଦ୍ରିୟ ମାନଙ୍କର ସେମାନେ ହେଲେ ଦେବତା, କିନ୍ତୁ ଦୈବ ଗୁଣ ଆମ ପାଖରେ ନାହିଁ, ଯାହାଫଳରେ କି ଆମେ ଆଶ୍ରିକ ସ୍ୱଭାବ ପ୍ରକୃତିର ହୋଇଥିବାରୁ ଆମ ପାଖରେ ସେ ଭାବ ଉଦୟ ହଉ ନାହିଁ। ସେଇ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଧର୍ମକୁ ଅନୁସରଣ କରିବାର ମାର୍ଗ ହେଲା କହିଲେ ଦେହ ହୋଇଛି ବିଷୟ, ଆମର ଦେହକୁ ଦୃଷ୍ଟି ରହୁଛି କିନ୍ତୁ ଆମେ ଦେହ ନୁହଁ, ନିଜର ସ୍ୱରୂପ ଯେପରି ହଉ ନା କାହିଁକି ମୁଁ ହଉଛି ଜୀବ, ମୁଁ ଦେହ ନୁହଁ, ଏ ସଂସାରର ସ୍ୱରୂପ ଯେପରି ହଉ ନା କାହିଁକି ଆମକୁ ଏ ସଂସାର ତ୍ୟାଗ କରିବାକୁ ପଡିବ, ଏ କଥାରେ ସମସ୍ତେ କୁହନ୍ତୁ, ସମସ୍ତେ ଏହାକୁ ଗ୍ରହଣ କରିବେ ଏବଂ ସବୁ ସନ୍ତ ସବୁ ଶାସ୍ତ୍ରର ମତ ଏହା ସିଦ୍ଧାନ୍ତ। ଭଗବାନ ଗୀତାରେ କହିଲେ ନା ସତ ବିଦ୍ୟତେ ଭାବ, ନା ଭାବ ବିଦ୍ୟତେ ସତ, ଉଭୟରପି ତତ୍ତ୍ୱଦର୍ଶୀ ଭି କହିଲେ ନା ଭାବ ବିଦ୍ୟତେ ସତ, ଯୋଉଠି ସତ୍ୟର କେବେ ଅଭାବ ନଥାଏ ଆଉ ଅସତ୍ୟର କେବେ ଭାବ ନଥାଏ, ଅସତ୍ୟର ସବୁବେଳେ ଅଭାବ, ଯାହାର ଥରେ ଅଭାବ ଅଛି ତାହା ଦିନେ ସବୁବେଳେ ଅଭାବ ହିଁ ଅଭାବ, କିନ୍ତୁ ସତ୍ୟର ଅଭାବ ନାହିଁ। ଉଭୟର ବି ଦୃଷ୍ଟି ତତ୍ତ୍ୱଦର୍ଶୀ ବି କି କଥା ତତ୍ତ୍ୱଦର୍ଶୀ ମାନେ ଜାଣନ୍ତି, ଏହି ଶ୍ଳୋକ ଉପରେ ଅନେକ ପୁରାଣ ଅନେକ ଶାସ୍ତ୍ରର ସିଦ୍ଧାନ୍ତର ସାରାଂଶ କଥା ରହିଲା, ସତ୍ୟ ଅସତ୍ୟ ନ୍ୟାୟ ଅନ୍ୟାୟ ଦିନ ରାତି ପାପ ପୁଣ୍ୟ ଶୁଭ ଅଶୁଭ ବିନାଶୀ ଅବିନାଶୀ ଠାରୁ ଆରମ୍ଭ କରି ଏ ଦୁଇଟା ମାର୍ଗ ଯାହାକି ପ୍ରକୃତି ନିବୃତ୍ତି ପର୍ଯ୍ୟନ୍ତ ଯୋଡ଼ି ରହିଲା, ଗୋଟେ ହେଲା ଅସତ୍ ଆଉ ଗୋଟେ ହେଲା ସତ୍, ଗୋଟେ ହେଲା ଅଭାବ ଆଉ ଗୋଟେ ହେଲା ଭାବ। ତେଣୁ କହିଲେ ଦେହ ହୋଇଛି ବିଷୟ, ଆମେ ବିଷୟକୁ ଦୃଷ୍ଟି ପକାଉଛେ, ୟା ଭିତରେ ଇନ୍ଦ୍ରିୟ ମାନେ ଅଛନ୍ତି ବିଷୟରେ ଭୁଲୁଛନ୍ତି, କାହିଁକି ନା ଆମେ ଆତ୍ମାକୁ ଯଦି ଦୃଷ୍ଟି ଦିଅନ୍ତେ ଆମ ଇନ୍ଦ୍ରିୟ ମାନେ ଆତ୍ମ ଅଭିମୁଖେ ହୁଅନ୍ତେ, କିନ୍ତୁ ଆମେ ଦେହ ସହିତ ପ୍ରେମ କରୁଥିବାରୁ ଭଗବାନ ଚୈତନ୍ୟ ମହାପୁରୁଷ କହିଲେ ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ କାମ ନାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ଆମେ ଏଇ ଆତ୍ମା ଦ୍ଵାରା ପରିଚାଳିତ ନହେଇ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ପରିଚାଳିତ ହେଇଥିବାରୁ ଏ ମନ ଇନ୍ଦ୍ରିୟ ମାନଙ୍କ ମାଧ୍ୟମରେ ଗତି କରୁଥିବାରୁ ବିଷୟରେ ଭୁଲୁଛି, ତାର ଆତ୍ମଜ୍ଞାନଟା ନଷ୍ଟ ହେଇଯାଉଛି, ବୁଦ୍ଧି ନଷ୍ଟ ହେଇଯାଉଛି, ବିବେକ ନଷ୍ଟ ହେଇଯାଉଛି, କାହିଁକି ନା ତା ବିଷୟ ତା ଚିନ୍ତନ ଭିତରେ ତା ଚିତ୍ତ ଭିତରେ ବିଷୟର ବାସନାଟା ରହିଯାଇଛି। ଧାୟତି ବିଷୟ ସଂଗାତ ସୁପଜାୟତି ସଂଗାତ ସଞ୍ଜାୟତି କାମ କାମାତ୍ କ୍ରୋଧ ଅଭିଜାୟତି କ୍ରୋଧାତ୍ ଭବତି ସନ୍ମୋହ ସନ୍ମୋହାତ୍ ସ୍ମୃତି ବିଭ୍ରମ ସ୍ମୃତି ଭ୍ରଂଶାତ୍ ବୁଦ୍ଧି ନାଶ ବୁଦ୍ଧି ନାଶ ପ୍ରଣଶ୍ଚେତି। ମନ ଭିତରେ ବିଷୟର ଚିନ୍ତା ଚିନ୍ତନ ଥିବାରୁ ଧ୍ୟାନ ଥିବାରୁ ତା ଭିତରେ
সেই সঙ্গী মানে আসুচার বিষয়ের সঙ্গী বেশি মেলুচ্ছ আত্মার সঙ্গী মেলু না তেমন এই আত্মার সঙ্গী মানে কোটি মিলতি না সৎসঙ্গ যোটি সমস্ত এক হুম যোটি ভিন্ন থাকে সর্বে হইলে এক মুখ ডাকিবা নারায়ণ রক গোবিন্দ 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 পদ গাউছি মকরন্দ তুজবে এক ভাবে ভাবু এঘর সংসার তরিবু গোবিন্দ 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 পদ গাউছি মকরন্দ সংসার ঈশ্বর মায়া নিত্য চিন্তি বহুদেতা গোবিন্দ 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 পদ গাউছি মকরন্দ চিন্তন ভিতরে আমার গোটিয়ে কথা চিন্তা রহব যে সংসার হচ্ছে ঈশ্বরের মায়া এতে সত্যতা কিছু না আদি শঙ্করাচার্যঙ্কর সবু শাস্ত্রর রস চিপুড়াই গোটে শ্লোকর অধ্যায়ে কইলে কইলে জনে মহাত্মা জনে বিষয় লোক পচারিলে দেখো কইলে আজ্ঞা আম জীবনের আমি শাস্ত্র পুরাণ পড়ি তা দেহ সার বাহার করা এ সংসার ক্ষেত্রে রহি সম্ভব নুহ আপনার জনে মহাত্মা এ সমস্ত শাস্ত্রর সার কথার পদে কহবে শঙ্করাচার্য কহিলে মু গোটে শ্লোক রু অধ্যায়ে কইদে গোটিয়ে গ্রন্থে যা আছে গোটিয়ে গ্রন্থক ফেটি দেলে যাহা সার বাহার গোটে শ্লোক অধ্যায়ে কইদেবি কোন কইলে শোকার্ধেন প্রবক্ষামি যজ যদুত্বা শাস্ত্র কোটিভি ব্রহ্ম সত্য জগৎ মিথ্যা জীব ব্রহ্মি বন বলে এই সার কথা মিলিলা যে কোন কইলে জগৎ হচ্ছে মিথ্যা এই জগৎ এ সংসার হচ্ছে মিথ্যা এ হচ্ছে ঈশ্বরের মায়া মায়া কেবে সত্য হই না পারে যে আজ হচ্ছে কালি কি নথিব সে হচ্ছে মায়া যে সবুলে স্থায়ী সে হচ্ছে সত্য তেমন সবুলে স্থায়ী কি না সৃষ্টির আদিরু তুমে থিল যে হুঁ পরি এবে মধ্য সেহি পরি অচরই তারি সবুবেলে স্থায়ী তুমে আহে সনাতন কৃতাঞ্জল তেমন সনাতন ধর্ম তুমে ভগবান বলে সৃষ্টি আদিরু তুমি সৃষ্টির আদিরু যে পরিথিল এবে সেই অবস্থায় অছি গোটিয়ে অবস্থায় কেবে পরিবর্তন তাদের হুয়ে নাই কেবল বস্ত্র মাত্রক আত্মা পরিধান করে আমি যেমন নূতন বস্ত্র পরিধান করুছে এ শরীর গোটিয়ে গোটিয়ে রূপ পরিবর্তন হইথায় আম পছরে 84 লাখ ঘট আমি হজাই সারা পরে আজ মনুষ্য শরীর পাইছে এ শরীর যে আউ রহিব ইহা কাহাপরে ভরসা আছে শরীর প্রতি যে কোনসি মুহূর্তে মু চাল যাই পারে ইয়াপরে কিছু কিছু গ্যারেন্টি নাই তেণু এ ক্ষণভঙ্গুর শরীর আমি পাইছে অনেক জন্ম পুণ্য আমি পছে অছে এই পুণ্যর প্রভাবরে আমি শ্রদ্ধা পাই পারিবার যোগ্য ব্যক্তি কাহিঁ না ঠাকুর কহিলে অল্প পুণ্যবন্ত জন যে হইথিব সদাভাব দ্বারা কাহিঁ উদয় হইব কিয়া বুঝা মূলরু কম বিলুয়া মানে আসিকি অষ্ট করি পারিবে না মাছ মানে তাঙ্কর পক্ষের ভিতরে উঠি আসিকি শস্যন করিপারিবে তাঙ্কু সে সুযোগ দিয়া যায় না কেবল মনুষ্যর জন্মগত অধিকার অছে তা দেহে দিব্য জ্ঞান অছে তা পাখে বিবেক উদয় হওয়ার বহু সম্ভাবনা যদি সে